ଆଜି ହେଉଛି 75ତମ ଗଣତନ୍ତ୍ର ଦିବସ। ଆଉ ଏ ଗଣତନ୍ତ୍ର ଦିବସରେ ଆମେ ଆଜି ମୁଦ୍ଦା ରଖିଛୁ, ଗଣତନ୍ତ୍ର ଦିବସରେ ଗଣମାଧ୍ୟମର ଭୂମିକା କେତେ ମହତ୍ୱପୂର୍ଣ୍ଣ ଆଉ ଆଜିର ଗଣମାଧ୍ୟମ ଏବେ କେଉଁଠି। ଆମ ସହିତ ଏବେ ଅଛନ୍ତି ପୂର୍ବତନ ଆଇଆର୍ଏସ୍ ଚନ୍ଦ୍ରକାନ୍ତ ଦଳାଇ। ଆମେ ତାଙ୍କଠୁ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସମ୍ଭବ ଟାଇମ୍ସକୁ। କ'ଣ କହିବେ, ଗଣତନ୍ତ୍ର ବର୍ତ୍ତମାନ ଗଣତନ୍ତ୍ର ଦିବସରେ ଗଣମାଧ୍ୟମର ଭୂମିକା କେମିତି ଆପଣ ଦେଖୁଛନ୍ତି? ଆଜି 75ତମ ଗଣତନ୍ତ୍ର ଦିବସରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଦେଶବାସୀଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। 75ତମ ସମ୍ବିଧାନ ଦିବସରେ ସମ୍ବିଧାନର ବିଷୟରେ ଆମମାନେ ସମସ୍ତେ ସୁଚିନ୍ତନ କରିବା ଦରକାର। ଚତୁର୍ଥ ସ୍ତମ୍ଭର ବହୁତ କିଛି କାର୍ଯ୍ୟ ଏଇ ଗଣମାଧ୍ୟମ ମାଧ୍ୟମରେ ହେଇପାରିବ ଏବଂ ଆମର ସମ୍ବିଧାନର ପ୍ରତ୍ୟେକ ଖସଡ଼ାକୁ ଆମେ ମାନି ଚଳିବା ଆମର ଧର୍ମ। କିନ୍ତୁ ଏହାକୁ ଲୋକାଭିମୁଖ କରିବା ପାଇଁ ବର୍ତ୍ତମାନ ଆମର ସାମ୍ବାଦିକମାନେ ଏକମାତ୍ର ଯିଏକି ସ୍ତମ୍ଭ ଏବଂ ସ୍ତମ୍ଭାକାର, ତାହା ହିଁ ନିଶ୍ଚିତ ଭାବରେ ମାନେ ଗ୍ରହଣୀୟ ଏବଂ ସେମାନେ ତାଙ୍କରି କଲମ ମାଧ୍ୟମରେ ସୁନ୍ଦର ଭାବରେ ଆମର ସମାଜର ସମସ୍ତ ସମସ୍ୟାକୁ ପ୍ରତିପାଦନ କରି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ଦରକାର। ବର୍ତ୍ତମାନର ଗଣମାଧ୍ୟମ ବର୍ତ୍ତମାନ ସମସ୍ତେ ନିର୍ଭୀକତାର ସହିତ ଏହି ସମ୍ବାଦ ପରିବେଷଣ କରିବା ପାଇଁ ଆଜି ମୋର ବାର୍ତ୍ତା। ଧନ୍ୟବାଦ। କେଉଁଠି ଆମେ ଦେଖିବାକୁ ପାଉଛେ, କେଉଁଠି ମିଡ଼ିଆ ବା ଗଣମାଧ୍ୟମ କେଉଁଠି ଚାଟୁକାରିତା କରୁଛି ଆଉ କେଉଁଠି ବିପକ୍ଷର କଥାରେ ଭାସି ଯାଉଛି, କିନ୍ତୁ ପ୍ରକୃତ ମୁଦ୍ଦାକୁ କେହି ଲୋକାଲୋଚନକୁ ଆଣୁନାହାନ୍ତି। ତ ଆମ ପାଖରେ ଜଣେ ସାମ୍ବାଦିକ ଭାଇ ଅଛନ୍ତି, ସନ୍ତୋଷ ଭାଇ, ତାଙ୍କ ସହିତ କଥା ହେବା। ତ ପ୍ରଥମେ ଆମେ ତାଙ୍କଠୁ ଜାଣିବାକୁ ଚାହିଁବା ଯେ ସାମ୍ବାଦିକତା ଆପଣ କରୁଛନ୍ତି, ଦୀର୍ଘ ଦିନର ସାମ୍ବାଦିକତା ଭିତରେ ଆପଣ କ'ଣ ଅନୁଭବ କରନ୍ତି? ଆପଣ ଏଇ ଯୋଉ ଚାଟୁକାରିତା ଶବ୍ଦ ଆପଣଙ୍କୁ କେବେ ବ୍ୟଥିତ କରିଛି କିମ୍ବା ବିପକ୍ଷର ପଥ ନେଇକରି ଆପଣଙ୍କୁ କେବେ ଆଗେଇଛି? ନିଶ୍ଚିନ୍ତ ଯେ ଆଜି ହେଉଛି ସାଧାରଣତନ୍ତ୍ର ଦିବସ। 75ତମ ସାଧାରଣତନ୍ତ୍ର ଦିବସରେ ମୁଁ ଓଡ଼ିଶାବାସୀ ତଥା ଭାରତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଗଣତନ୍ତ୍ର କହିଲେ ଆମେ ତ ଆପଣ ଯାହା ପ୍ରଶ୍ନ କଲେ, ଗଣତନ୍ତ୍ର କହିଲେ ଗଣ କହିଲେ ଲୋକ, ତନ୍ତ୍ର କହିଲେ ଶାସନ, ଲୋକମାନଙ୍କ ଦ୍ୱାରା ଶାସନ। ଆମେ ଯେଉଁମାନେ ସାମ୍ବାଦିକତା କରୁଛୁ, ଆମେ ନିର୍ଭୀକ ଆଉ ନିରପେକ୍ଷ। ବେଳେବେଳେ ଆମକୁ ପରିସ୍ଥିତି ବାଧ୍ୟ କରୁଛି, ଚାପ ସୃଷ୍ଟି କରୁଛି ଯେ ନାଇଁ ଭୁଲ ଲେଖିବା ପାଇଁ, କିନ୍ତୁ ଆମେ ସେଇ ନିଷ୍ଠା ଆଉ ସେଇ ସତ୍ୟକୁ ଆଦରିକି ଆଣି ଆଇଛୁ ଯେ ଆମେ ସତ୍ୟ ଲେଖିବୁ। ଆଉ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଚାଟୁକାରିତା। ଚାଟୁକାରିତା କହିଲେ ଆଜି ପ୍ରତି ଜନସାଧାରଣ ଗୋଟେ ନେଗେଟିଭ ମୁଣ୍ଡରେ ନେଇଛନ୍ତି ଯେ ସାମ୍ବାଦିକମାନେ ଚାଟୁକାରିତା। ଆଜ୍ଞା, ସବୁ ସାମ୍ବାଦିକ ସେମିତି ନୁହନ୍ତି। ଆମେ ଯେଉଁ ନୂଆ ନୂଆ ସାମ୍ବାଦିକ ଏଠିକି ଆସିଛୁ, 5 ବର୍ଷ 6 ବର୍ଷ ହେଲା କାମ କଲୁଣୁ, ମୋ ଅଭିଜ୍ଞତାରୁ ମୁଁ କହିବି ଶୁଣିବାକୁ ମିଳୁଛି, କିନ୍ତୁ ଆମେ କେବେ ଚାଟୁକାରିତା କରିନୁ। ସତ୍ୟର ଉନ୍ମୋଚନ କରିଛୁ। ଆଉ ଏ ସାଧାରଣତନ୍ତ୍ର ଦିବସରେ ଆମେ ବି ଆଜି ଶପଥ ନେଇଛୁ ଯେ ଆମେ ସତ୍ୟରେ ହିଁ ଉନ୍ମୋଚନ କରିବୁ। ଧନ୍ୟବାଦ। ଧନ୍ୟବାଦ। ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ତା କେତେ ଗୁରୁତ୍ୱପୂର୍ଣ୍ଣ ଆଉ କେତେ ସାଧାରଣ ଲୋକଙ୍କୁ ପ୍ରଭାବିତ କରିପାରିଛି? ଆଜିର ଏହି ପବିତ୍ର ଦିନରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗଣମାଧ୍ୟମ ନଥିଲେ ଲୋକ ଅନ୍ଧ ହେଇଯାଆନ୍ତେ ଏବଂ କିଛି ସମାଜ ବିଷୟରେ ଜାଣିପାରନ୍ତିନି। ଆଜି ଦେଖନ୍ତୁ, ଆମେରିକା ଆମଠାରୁ ବହୁତ ଦୂରରେ। ଆମେରିକାରେ କେଉଁ ଘଟଣା ଘଟୁଛି କେବଳ ଗଣମାଧ୍ୟମ ହିଁ ଆମକୁ ଜଣାଉଛି। ତେଣୁ ସାମାଜିକ ସମସ୍ୟା, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ସବୁ ଜିନିଷ ସରକାରଙ୍କ ପାଖରେ ଗଣମାଧ୍ୟମ ହିଁ ପହଞ୍ଚାଏ ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ଅଛି ତାହା ମଧ୍ୟ ଲୋକମାନଙ୍କ ପାଖରେ ଗଣମାଧ୍ୟମ ମାଧ୍ୟମରେ ହିଁ ଆସେ। ତେଣୁ ଗଣମାଧ୍ୟମ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ଗଣମାଧ୍ୟମ ସବୁ ଗଣମାଧ୍ୟମର ସମସ୍ତ କର୍ମକର୍ତ୍ତା ଆଜି ଦୁଃଖରେ ଜୀବନ କାଟୁଛନ୍ତି। କାରଣ ପ୍ରତି ବ୍ଲକରେ ଆମେ ଦେଖିବା, ପ୍ରତ୍ୟେକ ଗଣତନ୍ତ୍ର ଯେଉଁମାନେ ଅଛନ୍ତି ସବୁ ଗଣମାଧ୍ୟମର ପ୍ରତିନିଧିମାନେ, ସେମାନେ ଦୁଃଖ ଭୋଗୁଛନ୍ତି। କାରଣ ତାଙ୍କ ପାଇଁ ସରକାର ସମସ୍ତ ବ୍ୟବସ୍ଥା କରିନାହାନ୍ତି, ସୁରକ୍ଷା ବ୍ୟବସ୍ଥା ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ତାଙ୍କମାନଙ୍କ ଆପଣମାନଙ୍କ ମାଧ୍ୟମରେ ମୁଁ ଆଜିର ଏହି ପବିତ୍ର ଦିନରେ ସରକାରଙ୍କ ପାଖରେ ଅପିଲ କରିବି ଯେ ସିଏ ଏ ଗଣ ପ୍ରତିନିଧିମାନଙ୍କ ପାଇଁ ସବୁବେଳେ ସୁରକ୍ଷା ଦିଅନ୍ତୁ ଏବଂ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ କୌଣସି ବ୍ୟବସ୍ଥା କରନ୍ତୁ, ଭତ୍ତା ବ୍ୟବସ୍ଥା କରନ୍ତୁ କିମ୍ବା ଦରମା ବ୍ୟବସ୍ଥା କରନ୍ତୁ। କାରଣ ଇଏ ହେଉଛି ଏକ ଅଙ୍ଗ। ଏ ଯେଉଁ ଚତୁର୍ଥ ସ୍ତମ୍ଭ ଆମେ କହୁଛେ, ଆଜିକାଲି ଯେଉଁ ପ୍ରକାରର ବ୍ୟବସ୍ଥା ରହିଛି, ଯଦି ଗଣମାଧ୍ୟମ ନଥାନ୍ତା ଲୋକ କିଛି ବୁଝିପାରନ୍ତିନି, ଏ ଆଇନ କାନୁନ ବିଷୟରେ, କିଛି ଦୁଃଖ ଦୁର୍ଦ୍ଦଶା ବିଷୟରେ କିଛି ଜାଣିପାରନ୍ତିନି, କୋଉଠି ଲୋକ କ'ଣ ଘଟଣା ଘଟିଲା। ତେଣୁ ନିଶ୍ଚିତ ଭାବରେ ସରକାରଙ୍କୁ ଆପଣ ମାଧ୍ୟମରେ ବିନମ୍ର ନିବେଦନ ଯେ ସେ ନିଶ୍ଚିତ ଭାବରେ ଏଇ ଗଣପ୍ରତିନିଧିମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ବଧ କରିବାର ହେଇକରି କାମ କରନ୍ତୁ, ଯୋଉଟାକି ଆଗାମୀ ଦିନରେ ଏକ ଭଲ ସମାଜ, ସୁସ୍ଥ ସମାଜ ଗଠନ ହେଇପାରିବ।